ପଛରେ ପକାଇଲେ ଝିଅ। ଯୁକ୍ତ ଦୁଇ କଳାରେ ପାସର 78.88%, ଧନ୍ଦାମୂଳକ ଶିକ୍ଷାରେ ପାସର 67.48%, 90%ରୁ ଅଧିକ ନମ୍ବର ରଖି 24 ପିଲା ଉତ୍ତୀର୍ଣ୍ଣ। 30 କଲେଜରେ 100% ରେଜଲ୍ଟ। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷାରେ ପୁଣି ବାଜି ମାରିଛନ୍ତି ଛାତ୍ରୀ। ଯୁକ୍ତ ଦୁଇ କଳାରେ ପାସର 78.88% ଥିବାବେଳେ ଝିଅଙ୍କ ପାସର 85.66% ଓ ପୁଅଙ୍କ ପାସର 70.43% ରହିଛି। କଳାରେ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପାସର 84.97% ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ସର୍ବନିମ୍ନ ପାସର 70.74% ରହିଛି। କଳାରେ ମୋଟ 181,869 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବାବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 32,782 ଜଣ, ଦ୍ୱିତୀୟ ଶ୍ରେଣୀରେ 32,461 ଓ ତୃତୀୟ ଶ୍ରେଣୀରେ 1,16,179 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତ ବର୍ଷ ଯୁକ୍ତ ଦୁଇ କଳାରେ ପାସର 82.10% ଥିବାବେଳେ ଝିଅଙ୍କ ପାସର 87.45% ଓ ପୁଅଙ୍କ ପାସର 75.08% ରହିଥିଲା। Overall pass percentage 67.48, boys pass percentage 64.23, girls pass percentage 71.10, and first division hela 843. Our vocational stream re overall pass percentage rahuchi 67.48, pass percentage for boys 64.23. ସେହିପରି ଧନ୍ଦାମୂଳକ ପରୀକ୍ଷାରେ ପାସର 67.48% ରହିଛି। ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସର ଅଧିକ ରହିଛି। ପୁଅଙ୍କ ପାସର 64.23% ଥିବାବେଳେ ଝିଅଙ୍କ ପାସର 71.10% ରହିଛି। ଧନ୍ଦାମୂଳକ ଶିକ୍ଷାରେ କନ୍ଧମାଳରେ ସର୍ବାଧିକ ପାସର 89.43% ରହିଥିବାବେଳେ ଦେବଗଡ଼ରେ ସର୍ବନିମ୍ନ 48.47% ପାସର ରହିଛି। ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟରେ ମୋଟ 3,860 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋର ତ 523 ଆସିଛି, ମୁଁ ଆଶା କରିଥିଲି 540 ଉପରେ। ମୋର ବି ସେମିତି ଇକୋନୋମିକ୍ସ ଆଉ ଇଂଲିଶରେ କମିଯାଇଛି, ଆଉ ଦୁଃଖ ତ ଲାଗୁଛି, ଆଉ ଯାହା ହେଲେ ବି ଚଳିବ। ଆଶାଠାରୁ କମ୍ ପାଇଛି 82% ଅଛି, 90% ଆଶା ଥିଲା, କମିଯାଇଛି ଟିକେ। 83% ଅଛି, ଇଂଲିଶର ଟିକେ କମି ଆସିଛି, ଆଶା କରୁଥିଲି ଆଉ ଟିକେ ଅଧିକ ରହିଥାନ୍ତା। ଖୁସି ତ ବହୁତ ଲାଗୁଛି, ରେଜଲ୍ଟ ଆଗରୁ ଯେତେ ଡର ଲାଗୁଥିଲା ତାର ଦୁଇଗୁଣ ଖୁସି ଲାଗୁଛି ଏବେ। ଖୁସି ତ ବହୁତ ଲାଗୁଛି ମୋତେ, ତାପରେ ତାର ମେହନତ ବି ବହୁତ କରିଛି। ଚଳିତ ବର୍ଷ March 1-5 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଯୁକ୍ତ ଦୁଇ କଳାରେ 2,33,855 ଛାତ୍ରଛାତ୍ରୀ ଓ ଧନ୍ଦାମୂଳକ ଶିକ୍ଷାରେ 5,088 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକ, ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଚଳି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।